बाबा आपन को स्वागत जणे आम चैनल माध्यम जेहेतु आम प्रभु रामचंद्र जो आसते हनुमंतेश्वर रामेश्वर मंदिर में आज अच्छे बोध हुए 9टा पाखापाखि 8:30 उपर है तो आम यही स्थान प्राय समय तो आम भिडियो करुँ प्रभुंर निश्चिंत आशीर्वाद रही दया रही से आम करें गोटे कथा हूँ जे जो अच्छी आपंकर हनुमंतेश्वर ठार आरंभ कर जलुका आरंभ कर आपंकर गोबरी एमती जो रेडिएसन पंचकोशी भितर विभिन्न नीलाखेला अच्छी जलुकार आप जहाँ देखा जाऊँ गोटे लाइट कथा कहते कौन कह से कथा नहीं এটা হচ্ছে জ্যোতি केबे बाहर ବାହାରିଥିଲା ଏଇ ସପ୍ତାହ ପୂର୍ବରୁ किए देख दूसरे मन आज का ହଁ ବହୁତ ଲୋକ ଦେଖିଛନ୍ତି कि भली ज्योति ଜ୍ୟୋତି ଯାହାକୁ କହନ୍ତି ଆମର ଯେମିତି ଫଙ୍କସନ ମାନଙ୍କରେ ବା ସର୍କସ ମାନଙ୍କରେ ନାଇଟ ପଡେ ସେଇ ରକମର ନାଇଟ ର ରଙ୍ଗ ଏତେ ହ୍ୱାଇଟ ନୁହେଁ ବା ଧଳା ନୁହେଁ ବୁଝିଲ लाल लाल रंगर କିଛିଟା ଲାଲ ରଙ୍ଗ ଆଉ କିଛି ଧଳା ରଙ୍ଗ अच्छा ଅନେକ ଲୋକ କହୁଛନ୍ତି ଯେ ମଣିନାଗ ଜଳୁକାରେ ଅଛି ସେ ନାଗ ବି ବାହାରିଲେ ନାଇଟି ଦୃଶ୍ୟ ହୁଏ अच्छा मणिनाग जो आसती विरूपा नदी की पानी पीवा पाई ହଁ से समय ତାଙ୍କର ज्योति ନାଇଟିଟା प्रकट ପ୍ରକଟ ହୁଏ आ गोटे आम भी करते से भिडियो जो आसती 3टी माने लाइट हुए 3 प्रकार लाइट से कथा कौन कहे ତାର ଫଣା ବୁଝିଲେ ସେ ସ୍ୱୟଂ ଅନନ୍ତ ନାଗ ତାହାର ଯେତୋଟି ଫଣା ସେତେ ପ୍ରକାର ରଙ୍ଗର ନାଇଟି ଅଛି ବା ତାର ମଣି 7ଟା ରଙ୍ଗ ସପ୍ତଫେଣି ମାନେ 7ଟା ରଙ୍ଗ ଅଛି अच्छा आउ कौन कौन नीला हवा कौड़ आर भितर ଆମ ଜଳୁକାରେ ହବ ମହାପୁରୁଷ ମାନେ ଲେଖିଛନ୍ତି କହିଲେ କାଇଁଚ ମାଳିଆ ଢଗ ଝମାଳିଆ ଅନେକ ନଡ଼ିବେ ସଇ ମଣିନାଗ ଠାରେ ପରୀକ୍ଷା କରିବ ବାମନ ବେଶରେ ରହି अच्छा ଯେ ବାମନ ବେଶରେ ଆମର ସ୍ୱୟଂ ବୈକୁଣ୍ଠ ବ୍ରହ୍ମଚାରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ସ୍ୱୟଂ पुणी जन्म नहीं कि बामन रूप में ଆସିକି ସେ ମଣିନାଗରେ परीक्षा करिए ଭକ୍ତଙ୍କୁ ପରୀକ୍ଷା କରିବେ अच्छा आउ को स्थान अच्छी सब ये हनुमंतेश्वर रामेश्वर ହନୁମନ୍ତେଶ୍ୱରରେ ଗୋଟିଏ ବ୍ରହ୍ମକୁଣ୍ଡଳୀ ଯଜ୍ଞ ହବ अच्छा ଅନନ୍ତ ନାଗ କୁଣ୍ଡଳୀ ବୋଇଲେ ସର୍ପ ଏଇଟା ହେଲା କୁଣ୍ଡଳ ଗିରି ଏ କୁଣ୍ଡଳ ଗିରିରେ ଆଗାମୀ କି ଗୋଟିଏ ଯଜ୍ଞ ହବ ସେ ଅନନ୍ତ ନାଗ ପାଟି ବାଟେ ଘୃତ ପିଇବ ଫେର ନାଞ୍ଜ ବାସେ ବି ପିଇବ ସେ ଘୃତର ବିରୂପାକୁ ଧାର ପଡିବ अच्छा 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 ଯଜ୍ଞଟା 21 ଦିନ ହବ केबे हबो सेटा केते ଆଗକୁ ହବ ଆଉ अच्छा आउ जो नदा नदी सब अच्छी विरूपा चित्रतोला आपणकर सुबळा कुबळा ये सब गोबरी ये सब नदी मानकर अनेक नीला को जगह सब आउ सब अच्छी ଏ ସବୁ ବହୁତ ତୀର୍ଥ ସ୍ଥାନ ଅଛି को जगह कहूँ टे ଆମର ଚିତ୍ରତଳା ଧାର କରରେ ହବ ଲୀଳା ସାର ଲୀଳା ଆଚ୍ଛା महानदी ଲୁଣା ଧାର କରରେ ହବ ଆଚ୍ଛା ଲତାବଟ ଥାନ ମଥାନ ବୁଝିଲେ ଆଉ ଅସୁରେଶ୍ୱର ଏସବୁ ଜାଗାରେ ଲୀଳା ହବ କେନ୍ଦ୍ରାପଡ଼ାରେ ହବ ଆଉ ଉଦୟବଟରେ ହବ ସୁବଳୟା ଧାରରେ ଲୀଳା ହବ କୁବଳୟା ଧାରରେ ଲୀଳା ହବ ମଇଜରାରେ ହବ ଗୋବରୀ ଧାରରେ ହବ ବିରୂପାକ୍ଷ ଧାର ବିରୂପା ଧାର କୂଳରେ ହବ ବ୍ରାହ୍ମଣୀ ବୈତରଣୀ କୂଳେ ହବ ଲାଖବିନ୍ଧା ପଡ଼ିଆରେ ହବ ପାଣ୍ଡବଙ୍କର ବିଂଶ ରାଜଧାନୀ ଅଛି ବିଂଶ ରାଜଧାନୀରେ ବି ହବ କେଳା ପଡ଼ିଆ ବୋଲିକି ଗୋଟେ ଜାଗା ଅଛି ଗୋଳକନା ନିକଟରେ ସେ କେଳା ପଡ଼ିଆରେ ବି ମଧ୍ୟ ଯାଗ ଯଜ୍ଞ ହବ କଙ୍କଡ଼ା ଇଏ କରିକି ଛାଡ଼ ତାକୁ ସେ ଯାଉ ତା ବାଟ